ଓମ୍ଶାନ୍ତି ପନ୍ଦର ଦୁଇ ଦୁଇହଜାର ଚବିଶ ମଧୁର ସନ୍ତାନ ଗଣ ବାବା ଆସିଛନ୍ତି କଣ୍ଟାରୁ ଫୁଲ କରିବା ପାଇଁ ବାବାଙ୍କର ସ୍ନେହ କଣ୍ଟା ସହିତ ବି ରହିଛି ଏବଂ ଫୁଲ ସହିତ ବି ମଧ୍ୟ ଅଛି ବାବା କଣ୍ଟାମାନଙ୍କୁ ହିଁ ଫୁଲ କରିବାର ପରିଶ୍ରମ କରୁଛନ୍ତି ପ୍ରଶ୍ନ ଯେଉଁ ପିଲାମାନଙ୍କର ଜ୍ଞାନର ଧାରଣା ଥିବ ସେମାନଙ୍କର ଲକ୍ଷଣ ଶୁଣାଅ ଉତ୍ତର ସେମାନେ ନିଶ୍ଚିତ ଚମତ୍କାର କରି ଦେଖାଇବେ ସେମାନେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ ନ କରି ରହିପାରିବେ ନାହିଁ ଯଦି ତାଙ୍କୁ ଜ୍ଞାନର ତୀର ଲାଗିଗଲା ତେବେ ସେମାନେ ନଷ୍ଟ ମୁହାଁ ହୋଇ ରୁହାନି ବା ଆତ୍ମିକ ସେବାରେ ଲାଗିଯିବେ ସେମାନଙ୍କର ଅବସ୍ଥା ମଧ୍ୟ ସ୍ଥିର ଅଚଳ ଅଟଳ ହୋଇଥିବ କେବେ ହେଲେ କୌଣସି କାର୍ଯ୍ୟ ନିର୍ବୋଧଙ୍କ ଭଳି କରିବେ ନାହିଁ କାହାକୁ ବି ଦୁଃଖ ଦେବେ ନାହିଁ ଅବଗୁଣ ରୂପୀ କଣ୍ଟାଗୁଡ଼ିକୁ ନିଜ ଭିତରୁ ବାହାର କରି ଚାଲିବେ ଓମ୍ ଶାନ୍ତି ଏକଥା ତ ପିଲାମାନେ ଜାଣିଛନ୍ତି ବାବା ବଡ଼ ବାବା ବଡ଼ ଲିଭର୍ ଘଡ଼ି ଅଟନ୍ତି ବିଲକୁଲ ସଠିକ୍ ସମୟରେ କଣ୍ଟାକୁ ଫୁଲ କରିବା ପାଇଁ ଆସୁଛନ୍ତି ଏଥିରେ ଗୋଟିଏ ସେକେଣ୍ଡ କମ୍ ବେଶୀ ହୋଇପାରିବ ନାହିଁ ଟିକିଏ ବି ଫରକ ପଡ଼ିପାରିବ ନାହିଁ ଏକଥା ମଧ୍ୟ ମଧୁର ସନ୍ତାନ ଗଣ ଜାଣିଛନ୍ତି କି ବର୍ତ୍ତମାନ ଏହା ହେଉଛି କଳିଯୁଗ କଣ୍ଟାର ଜଙ୍ଗଲ ତେଣୁ ଫୁଲ ଭଳି ହେଉଥିବା ପିଲାମାନଙ୍କୁ ଏକଥା ହୃଦୟଙ୍ଗମ ହେବା ଦରକାର ଯେ ଆମେ ଫୁଲ ହେଉଛୁ ପ୍ରଥମେ ଆମେ ସମସ୍ତେ କଣ୍ଟା ସମାନ ଥିଲୁ କେହି ଛୋଟ ଆଉ କେହି ତ ବଡ଼ କଣ୍ଟା ଥିଲେ କେହି ବହୁତ ଦୁଃଖ ଦେଇଥାନ୍ତି ଆଉ କେହି କମ୍ ଦୁଃଖ ଦେଇଥାନ୍ତି ତେବେ ବାବାଙ୍କର ସ୍ନେହ ତ ସମସ୍ତଙ୍କ ସହିତ ରହିଛି ସେଥିପାଇଁ ଗାୟନ ମଧ୍ୟ ରହିଛି କଣ୍ଟା ଏବଂ ଫୁଲ ସହିତ ମଧ୍ୟ ସ୍ନେହ ରହିଛି ପ୍ରଥମେ ଏହା କହି ଏହା କାହା ସହିତ ସ୍ନେହ ଅଛି ନିଶ୍ଚିତ ଭାବରେ କଣ୍ଟା ସମାନ ଥିବା ଆତ୍ମାମାନଙ୍କ ସହିତ ଅଛି ଏବେ ସ୍ନେହ ରହିଛି ଯେ ପରିଶ୍ରମ କରି ସେଇ କଣ୍ଟାକୁ ଫୁଲ କରୁଛନ୍ତି ବାବା ଏହି କଣ୍ଟାର ଦୁନିଆକୁ ହିଁ ଆସୁଛନ୍ତି ଏଥିରେ ସର୍ବବ୍ୟାପୀର କୌଣସି କଥା ନାହିଁ ଜଣଙ୍କର ହିଁ ମହିମା ରହିଥାଏ ଆତ୍ମାର ହିଁ ମହିମା ହୋଇଥାଏ ଯେତେବେଳେ ଆତ୍ମା ଶରୀର ଧାରଣ କରି ଅଭିନୟ କରିଥାଏ ସେତେବେଳେ ଆତ୍ମା ହିଁ ଶ୍ରେଷ୍ଠୀ ହୋଇଥାଏ ତ ଆତ୍ମା ହିଁ ଭ୍ରଷ୍ଟାଚାରୀ ହୋଇଥାଏ ଆତ୍ମା ଶରୀର ଧାରଣ କରି ଯେପରି ଯେପରି କର୍ମ କରିଥାଏ ସେହି ଅନୁସାରେ କୁହାଯାଏ ଇଏ କୁକର୍ମୀ ବା ଇଏ ସୁକର୍ମୀ ଅଟନ୍ତି ଆତ୍ମା ହିଁ ଭଲ ଅଥବା ମନ୍ଦ କର୍ମ କରିଥାଏ ତେଣୁ ତୁମେ ନିଜକୁ ପଚାର ସତ୍ୟ ଯୁଗେ ଦୈବ ଫୁଲ ଅଟ ଅଥବା କଳି ଯୁଗେ ଆଶୁରୀ କଣ୍ଟା ସମାନ ଅଟ କେଉଁଠି ସତ୍ୟ ଯୁଗ କେଉଁଠି କଳିଯୁଗ କେଉଁଠି ଦୈବୀ ସ୍ୱଭାବ ତ କେଉଁଠି ଆସୁରୀ ସ୍ୱଭାବ ଏଥିରେ ବହୁତ ଫରକ ରହିଛି ଯେଉଁମାନେ କଣ୍ଟା ସମାନ ଅଟନ୍ତି ସେମାନେ ନିଜକୁ ଫୁଲ ବୋଲି କହିପାରିବେ ନାହିଁ ଫୁଲ ତ ସତ୍ୟ ଯୁଗରେ ଥାନ୍ତି କଳିଯୁଗରେ ନଥାନ୍ତି ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ ଯେତେବେଳେ କି ତୁମେ କଣ୍ଟାରୁ ଫୁଲ ହେଉଛ ଶିକ୍ଷକ ଶିକ୍ଷା ଦେଉଛନ୍ତି ପିଲାମାନଙ୍କର କାମ ହେଲା ତାକୁ ରିଫାଇନ୍ କରି ବୁଝାଇବା ସେଥିରେ ତ କଥା ମଧ୍ୟ ଲେଖ ଯଦି ତୁମେ ଫୁଲ ହେବାକୁ ଚାହୁଁଛ ତେବେ ନିଜକୁ ଆତ୍ମା ଭାବ ଏବଂ ଫୁଲ କରାଉଥିବା ପରମ ପିତା ପରମାତ୍ମାକୁ ମନେ ପକାଅ ତେବେ ତୁମର ଅବଗୁଣ ସମାପ୍ତ ହୋଇଯିବ ଏବଂ ତୁମେ ସତ ପ୍ରଧାନ ହୋଇଯିବ ବାବା ପ୍ରବନ୍ଧ ଦେଉଛନ୍ତି ପିଲାମାନଙ୍କର କାମ ହେଲା ଏହାକୁ ଠିକ କରି ଛପାଇବା ତାହେଲେ ସବୁ ମନୁଷ୍ୟମାନେ ଚିନ୍ତାରେ ପଡ଼ିଯିବେ ଏହା ହେଉଛି ପାଠ ପଢ଼ା ବାବା ତୁମକୁ ଅବିନାଶ ଇତିହାସ ଭୂଗୋଳ ପଢ଼ାଉଛନ୍ତି ଦୁନିଆରେ ଥିବା ସ୍କୁଲ ତ ପୁରୁଣା ଦୁନିଆର ଇତିହାସ ଭୂଗୋଳ ପଢ଼ା ପଢ଼ାଯାଇଥାଏ ଦୁନିଆର ଇତିହାସ ଭୂଗୋଳ ତ କେହି ଜାଣିନାହାନ୍ତି ତେଣୁ ଏହା ପାଠ ପଢ଼ା ସହିତ ଜ୍ଞାନ ମଧ୍ୟ ଅଟେ କୌଣସି ପ୍ରକାରର ବିକାରୀ କର୍ମ କରିବା ଅଜ୍ଞାନତା ଅଟେ ପୁଣି ବୁଝାଯାଉଛି ଯେ ଏହିପରି ବିକାରୀ ଦୁଃଖୀ ଦୁଃଖଦାୟୀ କାମ କରିବା ଉଚିତ ନୁହେଁ ସେଥିପାଇଁ ଦୁଃଖକର୍ତ୍ତା ସୁଖକର୍ତ୍ତା ବାବାଙ୍କର ମହିମା ରହିଛି ନା ଏଠାରେ ମଧ୍ୟ ତୁମେ ଶିଖୁଛ ଯେ କାହାକୁ ଦୁଃଖ ଦେବାର ନାହିଁ ବାବା ଶିକ୍ଷା ଦେଉଛନ୍ତି ସର୍ବଦା ସୁଖ ଦେଇ ଚାଲ ଏହିପରି ଅବସ୍ଥା ଏତେ ଶୀଘ୍ର ହୋଇଯାଉନାହିଁ ତୁମେ ଗୋଟିଏ ସେକେଣ୍ଡରେ ବାବାଙ୍କ ଠାରୁ ସମ୍ପତ୍ତି ନେଇପାରିବ ବାକି ଯୋଗ୍ୟ ହେବା ପାଇଁ ସମୟ ଲାଗିଥାଏ ବୁଝୁଛନ୍ତି ବେହଦ ବାବାଙ୍କର ସମ୍ପତ୍ତି ହେଲା ସ୍ୱର୍ଗର ରାଜତ୍ୱ ତୁମେ ମଧ୍ୟ ବୁଝାଉଥିବ ଯେ ପାରଲୌକିକ ପିତାଙ୍କ ଠାରୁ ଭାରତକୁ ବିଶ୍ୱର ବାଦ୍ଶାହି ମିଳିଥିଲା ତୁମେ ସମସ୍ତେ ବିଶ୍ୱର ମାଲିକ ଥିଲ ଏଥିପାଇଁ ତୁମର ଆନ୍ତରିକ ଖୁସି ରହିବା ଉଚିତ ଏହା କାଲିର କଥା ଯେତେବେଳେ କି ତୁମେ ସ୍ୱର୍ଗର ମାଲିକ ଥିଲ କିନ୍ତୁ ମନୁଷ୍ୟମାନେ କହୁଛନ୍ତି ଏହା ଲକ୍ଷ ଲକ୍ଷ ବର୍ଷ ପୂର୍ବର କଥା ଅଟେ କେଉଁଠି ଗୋଟିଏ ଗୋଟିଏ ଯୁଗରେ ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି କେଉଁଠି ସାରାକଳ୍ପରେ ଆୟୁଷ ହେଉଛି ପାଞ୍ଚ ହଜାର ବର୍ଷ ଏଥିରେ ବହୁତ ଫରକ ରହିଛି ଏକମାତ୍ର ଅବିନାଶୀ ବାବା ହିଁ ହେଉଛନ୍ତି ଜ୍ଞାନର ସାଗର ତାଙ୍କଠାରୁ ଦୈବୀ ଗୁଣ ଧାରଣ କରିବା ଦରକାର ଏହି ଦୁନିଆର ମନୁଷ୍ୟମାନେ ଦିନକୁ ଦିନ ତମ ପ୍ରଧାନ ହୋଇ ଚାଲିଛନ୍ତି ଅଧିକ ଆବଗୁଣ ଶିଖିବାରେ ଶିଖିବାରେ ଲାଗିଛନ୍ତି ଆଗରୁ ଏହି ଦୁନିଆ ଅପମିଶ୍ରିତ ଭ୍ରଷ୍ଟାଚାର ନଥିଲା ଏବେ ବଢ଼ି ଚାଲିଛି ଏବେ ତୁମେ ବାବାଙ୍କର ୟାଦ ବଳରେ ସତ ପ୍ରଧାନ ହୋଇ ଚାଲିଛ ଯେପରି ତଳକୁ ଓହ୍ଲାଇଛ ପୁଣି ସେହିପରି ଭାବରେ ଚଢିବାକୁ ହେବ ପ୍ରଥମେ ତ ବାବା ମିଳିଛନ୍ତି ସେଥିପାଇଁ ଖୁସି ଲାଗୁଛି ବାବାଙ୍କ ସହିତ ସଂଯୋଗ ଯୋଡ଼ି ହୋଇଗଲା ତାପରେ ପୁଣି ୟାଦର ଯାତ୍ରା ଯେଉଁମାନେ ଅଧିକ ଭକ୍ତି କରିଥିଲେ ସେମାନଙ୍କର ୟାଦର ଯାତ୍ରା ମଧ୍ୟ ଅଧିକ ସମୟ ହେବ ବହୁତ ସନ୍ତାନ କହୁଛନ୍ତି ବାବା ଏହି ସ୍ମୃତିର ଯାତ୍ରା ସ୍ଥାୟୀ ହୋଇ ରହୁନାହିଁ ଭକ୍ତିରେ ମଧ୍ୟ ଏହିପରି ହୋଇଥାଏ ଏକଥା ବୁଝିବାକୁ ଶୁଣିବାକୁ ଆସିବା ମାତ୍ରେ ବୁଦ୍ଧି କୁଆଡ଼େ କୁଆଡ଼େ ଚାଲି ଯାଇଥାଏ ଶୁଣାଇଲା ବାଲା ଏସବୁ ଦେଖି ପୁଣି ଯଦି ଅଚାନକ ପଚାରିଥାନ୍ତି ଯେ ମୁଁ କଣ ଶୁଣାଇଲି ତେବେ ବାଉଳା ହୋଇଯାଇଥାନ୍ତି ଆଉ କେହି ତୁରନ୍ତ କହିଦେଇଥାନ୍ତି ସମସ୍ତେ ତ ଏକା ଭଳି ହୋଇନଥାନ୍ତି ଯଦିଓ ଏଠାରେ ବସିଛନ୍ତି କିନ୍ତୁ ଧାରଣା କିଛି ବି ନାହିଁ ଯଦି ଧାରଣା ହେଉଥାନ୍ତା ତେବେ କମାଲ କରି ଦେଖାଇଥାନ୍ତେ ସେମାନେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବା ବିନା

ସବୁକିଛି ଛାଡ଼ିକରି ଚାଲି ଆସିଲେ ସେମାନଙ୍କର ଭାଗ୍ୟ ଦର୍ଶାଇ ଦେଇଥାଏ ଯେ ଏମାନଙ୍କର ଏତେ ତ୍ୟାଗ କରିବାର ଶକ୍ତି ନାହିଁ ଏମାନେ ରାବଣ ଜଞ୍ଜିରେ ବନ୍ଧା ହୋଇଛନ୍ତି ଏହା ବାବା ବୁଦ୍ଧିର ଏହା ହେଲା ବୁଦ୍ଧିର ଜଞ୍ଜିର ବାବା ବୁଝାଉଛନ୍ତି ଆରେ ତୁମେମାନେ ସ୍ୱର୍ଗର ମାଲିକ ପୂଜା ହେଉଛ ବାବା ଗ୍ୟାରେଣ୍ଟି ଦେଉଛନ୍ତି ଯେ ଏକୋଇଶ ନ ପର୍ଯ୍ୟନ୍ତ ତୁମେ କେବେ ରୋଗରେ ପଡ଼ିବ ନାହିଁ ଏକୋଇଶ ନ ପର୍ଯ୍ୟନ୍ତ ସର୍ବଦା ସୁସ୍ଥ ରହିବ ଭଲ ତୁମେ ନିଜ ସ୍ଵାମୀଙ୍କ ପାଖରେ ରୁହ କିନ୍ତୁ ତାଙ୍କ ଠାରୁ ଅନୁମତି ଆଣ ଯେ ମୁଁ ନିଜେ ପବିତ୍ର ରହିବି ଏବଂ ଅନ୍ୟମାନଙ୍କୁ ପବିତ୍ର କରାଇବି ତୁମର କର୍ତ୍ତବ୍ୟ ହେଲା ବାବାଙ୍କୁ ମନେ ପକାଇବା ଯାହାଦ୍ୱାରା ଅଶାନ୍ତି ସୁଖ ମିଳିଥାଏ ବାବାଙ୍କୁ ମନେ ପକାଇ ପକାଇ ତମ ପ୍ରଧାନ ଓ ସତ ପ୍ରଧାନ ହୋଇଯିବ ଏହା ବହୁତ ବୁଝିବାର କଥା ଏହି ଶରୀର ଉପରେ କିଛି ଭରସା ନାହିଁ ତୁମେ ବାବାଙ୍କର ତ ହୋଇଯାଅ ବାବାଙ୍କ ଭଳି ପ୍ରିୟ ବସ୍ତୁ ଆଉ କିଛି ବି ନାହିଁ ବାବା ବିଶ୍ୱର ମାଲିକ କରୁଛନ୍ତି କହୁଛନ୍ତି ତୁମେ ପୁରୁଷାର୍ଥ କରି ଶତ୍ରୁ ପ୍ରଧାନ ହୁଅ ତୁମେମାନେ ସେଠାରେ ଅସରନ୍ତି ସୁଖ ଦେଖିବ ବାବା ସ୍ୱର୍ଗ ଦ୍ଵାର ଏହି ନାରୀମାନଙ୍କ ଦ୍ଵାରା ଖୋଲାଉଛନ୍ତି ମାତାମାନଙ୍କ ଉପରେ ହିଁ ଜ୍ଞାନର କଳସ ରଖାଯାଇଥାଏ ବାବା ତା ମାତାମାନଙ୍କୁ ହିଁ ଟ୍ରଷ୍ଟି କରିଥିଲେ କହିଲେ ସବୁକିଛି ତୁମେ ମାତା ମାନେ ସମ୍ଭାଳ ବ୍ରହ୍ମା ଦ୍ୱାରା ବାବା କଳସ ରଖିଛନ୍ତି ନା କିନ୍ତୁ ଶାସ୍ତ୍ରରେ ଲେଖି ଦେଇଛନ୍ତି ଯେ ସାଗର ମନ୍ଥନ କଲେ ଅମୃତର କଳସ ଲକ୍ଷ୍ମୀଙ୍କୁ ଦେଲେ ଏବେ ତୁମେ ଜାଣୁଛ ବାବା ସ୍ୱର୍ଗର ଦୁଆର ଖୋଲୁଛନ୍ତି ତେବେ କାହିଁକି ଆମେ ବାବାଙ୍କ ଠାରୁ ସମ୍ପତ୍ତି ନ ନେବୁ କାହିଁକି ବିଜୟମାଳାରେ ନ ଆସିବୁ କାହିଁକି ମହାବୀର ନହେବୁ ଅବିନାଶୀ ବାବା ପିଲାମାନଙ୍କୁ ନିଜର ପୋଷ୍ୟ କରୁଛନ୍ତି କଣ ପାଇଁ स्वर्गर मालिक एकदम कंटा मान कंटा प्रति मध्य बाबा स्नेह रही तो से फुल करवा को दुनिया पति स्वरूप को जे तुम्हें निर्धार निर्वाणधाम छाड़ी एठा को आस बाबा कौन ड्रामा अनुसार मत कंटार दुनिया को ही, ही आस ତେବେ ନିଶ୍ଚିତ ଭାବରେ ସ୍ନେହ ରହିଛି ନା ବିନା ସ୍ନେହର ଫୁଲ କିପରି ବିନା ସ୍ନେହରେ ଫୁଲ କିପରି କରିବେ ଏବେ ତୁମେ କଳିଯୁଗ କଣ୍ଟାରୁ ସତ୍ୟଯୁଗୀ ଦେବତା ସତ ପ୍ରଧାନ ବିଶ୍ୱର ମାଲିକ ହୁଅ କେତେ ସ୍ନେହର ସହିତ ବୁଝାଉଛନ୍ତି କୁମାରୀମାନେ ଫୁଲ ସମାନ ଅଟନ୍ତି ସେଥିପାଇଁ ତ ସମସ୍ତେ କୁମାରୀମାନଙ୍କ ପାଦ ତଳେ ପଡ଼ିଥାନ୍ତି କୁମାରୀ ଯେତେ କଣ୍ଟା ବା ପତିତ ହୋଇଯାଏ

ସେମାନଙ୍କୁ ପୁଣି ମହାନ ଆତ୍ମା ବୋଲି କହିଥାନ୍ତି ଯେଉଁଠି ସତ୍ୟଯୁଗର ମହାନ ଆତ୍ମା ବିଶ୍ୱର ମାଲିକ ପୁଣି କେଉଁଠି କଳିଯୁଗର ମହାନ ଆତ୍ମା ସେଥିପାଇଁ ବାବା କହୁଛନ୍ତି ପ୍ରଶ୍ନ ଲେଖିବି ତୁମେ କଳିଯୁଗ କଣ୍ଟା କଣ୍ଟା ଅଟ ଅଥବା ସତ୍ୟଯୁଗୀ ଫୁଲ ଅଟ କଥା ଲେଖ ଭ୍ରଷ୍ଟାଚାରୀ ଅଟ ନା ଶ୍ରେଷ୍ଠାଚାରୀ ଅଟ ଏହା ହେଉଛି ଭ୍ରଷ୍ଟାଚାରୀ ଦୁନିଆ ଯେତେବେଳେ କି ରାବଣ ରାଜ୍ୟ ଚାଲିଛି କହୁଛନ୍ତି ବର୍ତ୍ତମାନ ଆଶୁ ରାଜ୍ୟ ରାକ୍ଷସ ରାଜ୍ୟ ଚାଲିଛି

ସିଏ କେବେ ହେଲେ କଣ୍ଟା ହୁଅନ୍ତି ନାହିଁ ବାକି ଆଉ ସମସ୍ତେ କଣ୍ଟା ସଦୃଶ ହୋଇଥାନ୍ତି ତେଣୁ ସେଇ ପବିତ୍ର ଫୁଲ ସଦୃଶ ବାବା କହୁଛନ୍ତି ମୁଁ ତୁମକୁ ମଧ୍ୟ କଣ୍ଟାରୁ ଫୁଲ ସଦୃଶ କରୁଛି ତେଣୁ ତୁମେ ମୋତେ ମନେ ପକାଅ ମାୟା କେତେ ଶକ୍ତିଶାଳୀ ଅଟେ ତେବେ ତୁମକୁ କଣ ମାୟାର ହେବାର ଅଛି ବାବା ତୁମକୁ ନିଜ ଆଡ଼କୁ ଟାଣୁଛନ୍ତି ମାୟା ପୁଣି ନିଜ ଆଡ଼କୁ ଟାଣୁଛି

ବାବା ଖାଦ ବାହାର କରିବାର ବହୁତ ସୁନ୍ଦର ଯୁକ୍ତି ବତାଉଛନ୍ତି କି ମୋତେ ୟାଦ କର ତୁମ ବୁଦ୍ଧିରେ ଏହି ଜ୍ଞାନ ରହିଛି ଆତ୍ମା ମଧ୍ୟ ବହୁତ ଛୋଟ ଅଟେ ଯଦି ବଡ଼ ହେବ ତେବେ ଏଥିରେ ପ୍ରବେଶ କରିପାରିବ ନାହିଁ କିପରି କରିବ ଆତ୍ମାକୁ ଦେଖିବା ପାଇଁ ଡାକ୍ତରମାନେ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ଦେଖୁ ପାରୁନାହାନ୍ତି ସାକ୍ଷାତକାର ହୋଇଥାଏ କିନ୍ତୁ ସାକ୍ଷାତକାର ଦ୍ଵାରା କୌଣସି ଲାଭ ହୋଇନଥାଏ ଧରିଣ୍ୟ ଯଦି ତୁମର ବୈକୁଣ୍ଠର ସାକ୍ଷାତକାର ହେଲା ତେବେ ଏହା ଦ୍ଵାରା ଫାଇଦା କ'ଣ पुरा दुनिया समाप्त हेले वैकुंठवासी तुम जो तुम योग अभ्यास कर तेब बाबा बुझाऊं पे प्रथम मु कंटा को स्नेह स्ने करी बाबा ही सब अधिकस नहीं। स्ने स्नेह बाबा अटंती तुम मैंने बाबा भाई मिठा होवा कहते निज को आत्मा भावी भल भाई भाई को देख ते बे तुम बेकारी ख्याल तो समाप्त तो हो भाई सम्बन्ध रे भाइ भौनी सम्बन्धले सेथि पई भल भाई भाई को भाइ भाइको देखा अर्थात् परमधाम त सरे सर हिँड र सर अभिमान आसम्बा मोह बाबा आत्मा मनको हिँड पाठ पढाउँछ तुमेन्ट निजको आत्मा बोली भाव ए शरीर विनाश थरे मन लगाइबा नै सत्य जुगर सर सहित स्नेह रहिन थाए तुम्हे मोहजित मोह बा? बाबा कहानी शुनि छना, कहिले आत्मा गोटर छाडिए आउँ गोट आमुख पाठ मिचि तेणु मोह काहीँक रेखिसपै बाबा खबरदार हालुआ खाना अर्थात मा अथवा स्त्री मले नष्ट जे केही भी मले मोर कान्दै तुम्हें निजर बाबा मन पका सत प्रधान हत प्रधान हमारा कौन से रास्ता नाही पुरुषार्थ करने द्वारा ही विजयमा दाना हेबो तुम्हें पुरुषार्थ द्वारा जहा होई परिबो बाबा जा कल्पूर्व तुम्हें के पुरुषार्थ बाबा तो दिन बंधु अटंती गरीब मानक ही दान जाय जाए ବାବା ସ୍ୱୟଂ କହୁଛନ୍ତି ମୁଁ ମଧ୍ୟ ସାଧାରଣ ସ୍ତରରେ ଆସୁଛି ନା ଗରିବ ନା ସାହୁ ତୁମେମାନେ ହିଁ ବାବାଙ୍କୁ ଜାଣିଛ ବାକି ସାରା ଦୁନିଆ ତ ସର୍ବବ୍ୟାପୀ ବୋଲି କହିଦେଉଛି ବାବା ଏଭଳି ଧର୍ମ ସ୍ଥାପନ କରୁଛନ୍ତି ଯାହାଦ୍ୱାରା ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ ଭକ୍ତି ମାର୍ଗରେ ମନୁଷ୍ୟମାନେ ଆଶୀର୍ବାଦ ମାଗିଥାନ୍ତି ଏଠାରେ ତ କୃପାର କୌଣସି କଥା ହିଁ ନାହିଁ ତେବେ କାହା ପାଖରେ ମୁଣ୍ଡ ନୁଆଇବେ ଇଏ ତ ବିନ୍ଦୁ ଅଟନ୍ତି ନା ବଡ଼ ଜିନିଷ ହୋଇଥିଲେ ମଧ୍ୟ ମୁଣ୍ଡ ନୁଆଇଥାନ୍ତେ ଛୋଟ ଜିନିଷ ହୋଇଥିବାରୁ ମୁଣ୍ଡ ମୁଣ୍ଡିଆ ମାରିପାରିବେ ନାହିଁ ହାତ ଆଗରେ ଯୋଡ଼ିବେ ଭକ୍ତି ମାର୍ଗରେ ଏହି ଚିହ୍ନ ଗୁଡ଼ିକ ସବୁ ଗୁପ୍ତ ହୋଇଥାଏ ହାତ ଯୋଡ଼ିବା ମଧ୍ୟ ଭକ୍ତି ମାର୍ଗରେ ହୋଇଯାଇଛି ଭାଇ ଭଉଣୀ ଘରେ କ'ଣ ପରସ୍ପରକୁ ହାତ ଯୋଡ଼ିଥାନ୍ତି କି ଉତ୍ତରାଧିକାରୀମାନେ କହିବା ଅର୍ଥାତ୍ ସନ୍ତାନ ମାଗିଥାନ୍ତି ପିଲାମାନେ ମାଲିକ ଅଟନ୍ତି ନା सांगा बाबा पिला ममस्कार करु बाबा त पी अटती आच्छा मिठा मिठा शिके संतांती माता पिता बापदा मधुर स्नेहभरा स्मृती एवं सुप्रभात आत्मिक पितांकर आत्मिक संतान संतन नमस्ते आत्मिक संतान संतन आत्मिक पिता नमस्ते नमस्ते बाबा नमस्ते धारणा धारणापै मुख्य सारांश एक नंबर ବିନାଶୀ ସରସ ସହିତ ମନ ଲଗାଇବା ନାହିଁ ମୋହଜିତ୍ ହେବାର ଅଛି ପ୍ରତିଜ୍ଞାଙ୍କର ଯେ କେହି ବି ଶରୀର ଛାଡ଼ି ଦେଉ କିନ୍ତୁ ଆମେ କାନ୍ଦିବୁ ନାହିଁ ଦୁଇ ନମ୍ବର ବାବାଙ୍କ ସଦୃଶ ମିଠା ହୋଇ ସମସ୍ତଙ୍କୁ ସୁଖ ଦେବାର ଅଛି କାହାକୁ ବି ଦୁଃଖ ଦେବାର ନାହିଁ କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ ବରଦାନ निजर शुभ चिन्तन द्वारा नकारात्मक सकारात्मक शुभ चिन्तक भाव सर्वदा समर्थ स्थिति केवल शब्द एुभ रख शुभ चिन्तन द्वारा नकारात्मक कथा को सकारात्मक परिवर्तन गरिपार शुभ चिन्तन शुभ चिन्तक यी दुईटी जाकर परस्पर सहित संबंध रहे जदि शुभ चिंतन ना तेज शुभ चिंतक ना तेणु बर्तमान समय दुईटी कथा प्रति विशेष ध्यान दि कहकना यह बहुत समस्या रही लोक मान्य जो मानी द्वारा बुझे ना कि तुम शुभ चिंतक जी से शुभ चिंतन रकंपन देव तेने पर स्लोगान ज्ञानरत्न सहित गुण एवं शक्ति सहित खळा माटी सहित नुकसान ओम शांति